ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ଆପଣ ଜାଣିଥିବେ କି କରୋନା ଭାଇରସ COVID-19କୁ ପ୍ୟାଣ୍ଡାମିକ ମାନେ ମହାମାରୀ ଘୋଷିତ କରାଯାଇଛି। ସରକାର ଆକୁ ବିପର୍ଯ୍ୟୟ ମାନେ ଡିଜାଷ୍ଟର ହିସାବରେ ଘୋଷିତ କରିଛି। ଏ ବିଷୟରେ ମୁଁ ଆପଣ ସମସ୍ତ ସାଙ୍ଗରେ କଥାଇବାକୁ ଚାହୁଁଛି। ପ୍ରଥମ ସମସ୍ତଙ୍କ ଅନୁରୋଧ କି ଭୟଭୀତ ହେବାରେ କିଛି କାରଣ ନାହିଁ, ପରନ୍ତୁ ଆମ ସମସ୍ତଙ୍କୁ ବହୁତ ସତର୍କ ରହିବା ପଡ଼ିବ। ଆମେ ନିଜେ ଓ ନିଜ ପରିବାର ପାଇଁ ଆମ ସୁରକ୍ଷା ପାଇଁ ଦାୟିତ୍ୱ ନେବା, ନିଜକୁ ସୁସ୍ଥ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ନାହିଁ, ଅର୍ ଖାସ ଛିଙ୍କା ହେଲେ ମୁହଁକୁ ସଫା କପଡ଼ାରେ ଗୁଡ଼ାଇ ଦେବା। ଯଦି କାହାକୁ ସାମାନ୍ୟ ଖାସ ୟା ଥଣ୍ଡା ଅଛି, ସେ ଠିକ୍ ଟ୍ରିଟମେଣ୍ଟ ନେଇ ଘରେ ଭିତରେ ରୁହନ୍ତୁ। କରୋନା ଭାଇରସ COVID-19ରେ ସଫଳତାପୂର୍ବକ ମୁକାବିଲା କରିବା ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଅଛି କି ଆମେ ଜନ ସମାଗମରୁ ଦୂର ରହିବା। ବିବାହ ହେଉ କି ଧାର୍ମିକ ଉତ୍ସବ ହେଉ, ଏମିତି ଜନସମାଗମରୁ ଦୂର ରହିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେତେ ସମ୍ଭବ ହେବ ଆପଣ ସମସ୍ତେ ଘରେ ଭିତରେ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ କି କିଛି ଅପପ୍ରଚାର, ଅନ୍ଧବିଶ୍ୱାସ, ଫଲ୍ସ ନ୍ୟୁଜ୍ ଓ ମିଛ ଖବର ଉପରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଆମର ସେବା, ଆମର ସ୍ୱାସ୍ଥ୍ୟ ସେବା ସଜାଗ ଅଛି, ଆମେ ଆଲର୍ଟ ଅଛୁ। ମୁଁ ଆଶା ରଖୁଛି କି ଆମେ ସମସ୍ତ ଏ ମହାମାରୀକୁ ସଫଳତା ସହିତ ପ୍ରତିରୋଧ କରିବା। ଧନ୍ୟବାଦ।